ସେ ଭାବର ଠାକୁର, ଭାବ ବିନୋଦିଆ କାଳିଆ ଠାକୁର। କେତେବେଳେ ବୃନ୍ଦାବନରେ ତ କେତେବେଳେ ନୀଳକନ୍ଦରରେ, ପୁଣି କେତେବେଳେ ଶ୍ରୀକ୍ଷେତ୍ର ପୁରୀରେ ଯାତ୍ରା କରି ଭକ୍ତର ମନ ମୋହିଥାନ୍ତି। ସେହିପରି ଏକ ଗାଁ ଅଛି ଖୁରିପାଣି, ଯେଉଁଠାରେ ନାହିଁ ଜଗନ୍ନାଥ ମନ୍ଦିର, ହେଲେ ହେଉଛି ରଥଯାତ୍ରା। ପ୍ରଭୁ ଗୋଟିଏ ଗାଁରୁ ଅନ୍ୟ ଗାଁକୁ ଭାରରେ ବୁହା ହୋଇଯାଆନ୍ତି ଓ ସେଠି ରଥଯାତ୍ରା ହୁଏ। ଆଜି ଖୁରିପାଣି ଲୋକ ଆସିଛନ୍ତି ବ୍ରାହ୍ମଣୀପାଲି ଗାଁକୁ ସେଇ ମହାବାହୁଙ୍କୁ ନେବା ପାଇଁ। ଆସନ୍ତୁ ସେଇ ଗ୍ରାମବାସୀ ସହିତ ଆଲୋଚନା କରିବା। ପ୍ରଭୁ ଭାବର ଠାକୁର, ସେ ଭକ୍ତଗଣ ସେ ଖୁରିପାଣିର ଏଇଟା ଭାଇ ବନ୍ଧୁ ସମସ୍ତେ ଏମାନଙ୍କର ଆଗ୍ରହ ଥିବାରୁ ଏଇଟା 4 ବର୍ଷ ହେଲା ମହାପ୍ରଭୁଙ୍କୁ ନିଅନ୍ତି। ଏଇଟା 4 ନମ୍ବର ବର୍ଷ ଆଉ ଏଇଟା ନେବେ, ତାଙ୍କ ଗାଁରେ ସେ ପାଳନ କରିବେ। 1826 ମସିହାରୁ ଖୁରିପାଣି ରଥଯାତ୍ରା ହେଉଛି ଏକ ଚକିଆ, ଆଉ ସେ ରଥଟା ସବୁଦିନ ଏକ ଚକିଆ ରଥ କରି ଚାଲୁଛୁ ଆଉ କେତେ ଦିନ କରି ଚାଲିବେ ଭଗବାନ ବୁଝିବେ। ସେ ଜଗନ୍ନାଥଙ୍କର ଦୟା, ଆମେ କାଣା ନିମିତ୍ତ ମାତ୍ର। ସେ ଭଗବାନଙ୍କର ଲୀଳା ଯେତେ ଦିନ ତକ ହେଉଥିବା, ଯେତେ ଦିନ ହେଉଅଛେ ହେଇ ଚାଲିଥିବା। କ'ଣ ରହିଛି ପରମ୍ପରା? କେତେ ବର୍ଷରୁ ଆପଣ ରଥ କରୁଛନ୍ତି ଆଉ କାହିଁକି ଗୋଟିଏ ଗାଁରୁ ନେଉଛନ୍ତି? ଆପଣ ଗାଁରେ କାହିଁକି ଜଗନ୍ନାଥ ମନ୍ଦିର କରୁନାହାନ୍ତି? ଆଜ୍ଞା, ଜଗନ୍ନାଥ ମନ୍ଦିର ଯେନ୍ କରବାରଟା ଯେନ୍ କହିଲେ, ସେଟା ପୂର୍ବ ପୁରୁଷରୁ ଆମର ଗାଁର ବୁଢ଼ାମାନେ ଯେତେମାନେ କରି ଆସୁଛନ୍, ସେମାନେ କିଛି ମୂଲ୍ୟ କରବାର। ଆମେ ଭାବିଛୁଁ ଯେ କିଛି ଗୋଟେ ଜଗନ୍ନାଥ ମନ୍ଦିର ତିଆରି କର୍ମୁ ବୋଲିକିରି। ଆରୁ କିଛି ମହାପୁରୁଷ ଯେତେବେଲେ ଆମର 3-4 ପିଣ୍ଡ ହେଇଗଲାନ, ସେମାନେ କରି ଆସୁଛନ୍। ବର୍ତ୍ତମାନ ଇହାଦେ ଆମର୍ ଟାଇମ୍କେ ଆମେ ଏଇଟା ବ୍ରାହ୍ମଣୀ ପାଲିରୁ ନେଇକିରି ଯାଉଛୁଁ। ସେଟା ହଉଛେ ଗରିବ ଗାଁ, ଆରୁ ସେ କିସ୍ମେ ଜଣେ ଅର୍ଥେଇ କରି କିବା ମାନେ ଗୋଟେ କିସ୍ମେ ମହାପୁରୁ ରଖ୍ବାର୍ ଲାଗି ବି କୌଣସି ଲୋକର କ୍ଷମତା ନାଇଁନ। କିନ୍ତୁ ସେଥିର୍ ଲାଗି ଆମେ ଯେନ ସେ ମହାବାହୁ ଅଛନ୍ ସେ ଜାଗାକେ ନଈ ଥଉ, ନାଲା ଥଉ, ପର୍ବତ ଥଉ, ଯାହା ବି ଥଉ, ସେଠାନ୍କେ ଯାଇକିରି ଆମେ ସେ ଭଗବାନକେ ଆଣିକିରି ଆଜ୍ଞା ଏଇଟା ଗୋଟେ ଭାରଟେ ତିଆରସୁଁ ଆଜ୍ଞା, ଝୁଲା ଭାରଟେ ତିଆରସୁଁ, ଭଗବାନକେ ମଝାମଝି ବସାସୁଁ ଆରୁ 2 ଜଣ ବୋହିକରି ଘଣ୍ଟ ଶଙ୍ଖ ବଜେଇକରି ତାହାକୁ ହେଜାରା ପଦରେ କରି ନେସୁଁ ଆଜ୍ଞା। ଖୁରିପାଣି ଗ୍ରାମବାସୀ ଅତି ଆଗ୍ରହର ସହିତ ମହାବାହୁଙ୍କୁ ପାଛୋଟି ନେବା ପାଇଁ ଧାଇଁ ଆସିଛନ୍ତି ବ୍ରାହ୍ମଣୀପାଲି ଗାଁକୁ। ପାଟଣାଗଡ଼ ବ୍ରାହ୍ମଣୀପାଲିରୁ ସୁଧାକର ଦାସ, କଳିଙ୍ଗ ଟିଭି।